ନମସ୍କାର, ମୁଁ କେଶୁ ଦାସ, ଜଣେ ଚିତ୍ରଶିଳ୍ପୀ ଏବଂ ଆକ୍ଟିଭିଷ୍ଟ। ମୁଁ ନୀଳରକ୍ତ କଙ୍କଡ଼ା ଏବଂ ସାମୁଦ୍ରିକ ଜୀବ ସୁରକ୍ଷା ମଞ୍ଚର ଉପସଭାପତି। ମୁଁ ଆଜି March 23, 2021 କୀର୍ତ୍ତନିଆ ମୁହାଣ ପାଖରେ, ସୁବର୍ଣ୍ଣରେଖା ମୁହାଣ କୀର୍ତ୍ତନିଆ ପାଖରେ ପହଞ୍ଚିଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଯାହା ଆଜି ଦେଖନ୍ତୁ, ଏଇ ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ, ଏପଟକୁ ଦେଖନ୍ତୁ, କୁଢ଼ କୁଢ଼ ହୋଇ ପଡ଼ିଛି କେତେ ନୀଳରକ୍ତ କଙ୍କଡ଼ାର ମାନେ ମୃତ ନୀଳରକ୍ତ କଙ୍କଡ଼ା, ଏହା ସମସ୍ତ ମରିଛି। ଏବଂ କେବଳ ଏଠି ନୁହେଁ, ଠାଏଁ ଠାଏଁ ଏମିତି ପଡ଼ିଛି। ଆପଣମାନେ ଜାଣିଛନ୍ତି, ନୀଳରକ୍ତ କଙ୍କଡ଼ା ହେଉଛି ପୃଥିବୀର ବିସ୍ମୟ ଏବଂ ବହୁ ପୁରାତନ ଜୀବ, ଯେଉଁଟାକି ଆଦିମ ଜୀବ। 450 million years ସିଏ ବଞ୍ଚିକି ଆମ ସହିତ ଅଛି। ତାକୁ କାହିଁକି ଏମିତି ମାରୁଛନ୍ତି, କିଏ ମାରୁଛି, ଏ ବିଷୟରେ ଆପଣମାନଙ୍କୁ ଜାଣିବା ଦରକାର। ଏଇ ଯେଉଁ ପଡ଼ିଛି ଦେଖନ୍ତୁ, ଆପଣ ଏପଟେ ଦେଖନ୍ତୁ, କୁଢ଼ କୁଢ଼ ପଡ଼ିଛି। ଏଇ ଜାଗାଟି ଦେଖନ୍ତୁ, ଏଇଟା ହେଉଛି ମାଛ ଧଡ଼ା ଚାଲିଛି। ଏଇ ଜାଲରେ ସେମାନେ ସବୁ ଆସନ୍ତି ଏବଂ ଜାଲରେ ଛନ୍ଦି ଗଲା ପରେ ଏଇ ଯେଉଁ ମତ୍ସ୍ୟଜୀବୀମାନେ ୟା ବିଷୟରେ କିଛି ଜାଣିନାହାନ୍ତି। ଇଏ ନୀଳରକ୍ତ କଙ୍କଡ଼ା କ'ଣ, ୟା ରକ୍ତରେ କେତେ ଉପକାର, ୟାଦ୍ୱାରା କେତେ ଔଷଧୀୟ ଗୁଣ, ଇଏ ମାନବ ଜାତି ପାଇଁ କ'ଣ ଦରକାର, କିମ୍ବା ପରିବେଶ ପାଇଁ ଏହାର କ'ଣ ଭୂମିକା ରହିଛି, 450 ବର୍ଷ କେମିତି ସେ ବଞ୍ଚିକି ଅଛି, ଯେଉଁ ଗବେଷଣା ଚାଲିଛି, ଯେଉଁ କଥା ଆଲୋଚନା ଚାଲିଛି, ସେ ବିଷୟରେ ଏମାନେ କେହି କିଛି ଜାଣିନାହାନ୍ତି। ଫଳସ୍ୱରୂପ ସେମାନେ ଜାଲରେ ଯେଉଁ ଛନ୍ଦିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିକି ଉପରଆଡ଼ିରେ ଫିଙ୍ଗି ଦେଉଛନ୍ତି। ଏମାନଙ୍କୁ ସଚେତନ କରିବାର ଅଛି, ଏଇ ଯେଉଁ ସେମାନଙ୍କ ଜାଲରେ ଛନ୍ଦୁଛନ୍ତି, ସେମାନଙ୍କୁ ଛନ୍ଦିଲା ପରେ ସେମାନେ ତାକୁ ସମୁଦ୍ରରେ ଫିଙ୍ଗି ଦେବା କଥା, ତା ଛଡ଼ା ସେମାନେ ଉପରକୁ ଫିଙ୍ଗି ଦେଉଛନ୍ତି। ତାଦ୍ୱାରା ମାନେ ଆମର କୁକୁର କାଉ ଏମାନଙ୍କୁ ମାରିଦେଉଛନ୍ତି। ଇଏ ଗୋଟିଏ ଅମୋଘ ଔଷଧ ଭଳି, ତାକୁ ଆମେ ଠିକ୍ ଭାବରେ ଲୋକଙ୍କ ପାଖରେ ସଚେତନ କରିନାହୁଁ। ଆଜି ବି ବାଲେଶ୍ୱରର କିମ୍ବା ସମୁଦ୍ର କୂଳରେ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ସଚେତନ କରାଯାଇନାହିଁ। ନୀଳରକ୍ତ କଙ୍କଡ଼ା କ'ଣ, ତାକୁ ଲକ୍ଷଣ ପାତିଆ କ'ଣ, ବା ଏହାକୁ ବଞ୍ଚି ରଖିବାର ଆବଶ୍ୟକତା କ'ଣ ରହିଛି, ଏହାକୁ କେମିତି ବଞ୍ଚେଇବା, ଏ ବିଷୟରେ ଯଦି ଆମେ ଏ ମତ୍ସ୍ୟଜୀବୀମାନଙ୍କୁ ନ ବୁଝେଇବା, ଆଉ ତାହେଲେ ଇଏ ଯେଉଁ ବିଲୁପ୍ତ ହେବା ପାଇଁ ବସିଛି, ସେ ବିଲୁପ୍ତ ହୋଇଯିବ। ଏହା ଇଏ ଆଜି 450 million years ଆମ ପାଇଁ ବଞ୍ଚିକି ରହିଛି, ଏହା କ'ଣ ତା ଅପରାଧ ନା ଆମେ ସଚେତନ କରିପାରୁନୁ ଲୋକଙ୍କୁ, ତାଙ୍କୁ ବଞ୍ଚିବା ପାଇଁ ଆମେ ସହଯୋଗ କରୁନୁ, ସେଥିପାଇଁ ଅପରାଧ। ଆସନ୍ତୁ ଆମେ ବୁଝିବା, ଆମ ପାଖରେ ଏଠି କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ସହିତ କଥା ହେବା। ହଁ, ଆପଣଙ୍କ ନାଁ କୁହନ୍ତୁ। ଜଗନ୍ନାଥ ମିର୍ଦ୍ଧା, ଇଏ ସବୁ ସ୍ଥାନୀୟ ଆପଣମାନେ ଏଠିକାର? ଆଚ୍ଛା, ଏଇ ଯେଉଁ ପଡ଼ିଛି, ଏଇଟା ଲକ୍ଷ୍ମଣପାତିଆ କହୁଛନ୍ତି ନା କ'ଣ କହୁଛନ୍ତି? ଏଇଟା କାହିଁକି ପଡ଼ିଛି, କେମିତି ପଡ଼ିଛି? ଆପଣମାନେ ଜାଲରେ ଛନ୍ଦି ଗଲା ବେଳକୁ ଆଣିକି ଫିଙ୍ଗି ଦେଉଛନ୍ତି? ହଁ, ସେଇ କଥା କହୁଛନ୍ତି, ସେମାନେ ଜାଲରେ ଫିଙ୍ଗି ଛନ୍ଦି ଗଲେ ସେ କ'ଣ ଆପଣମାନଙ୍କୁ କ'ଣ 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 ପାଇଁ ଆପଣ କହୁଛନ୍ତି? ହଁ ସେ ଜାଲରେ ଛନ୍ଦିଲେ କ'ଣ ବାହାରି ପାରେନି ନା କ'ଣ? ଆପଣମାନେ ବାହାର କରିକି ତାକୁ କାହିଁକି ଉପରାଡ଼ିରେ ପକାଉଛନ୍ତି, ପାଣିରେ ପକାଉନାହାନ୍ତି କାହିଁକି? ଆପଣ ଜାଣିଛନ୍ତି ସେ ଜୀବର ମାନେ ସେ ଜୀବ କେତେ ଉପକାରୀ ଏବଂ ସେ ଜୀବ ରହି ବଞ୍ଚିବା ଦରକାର, ସେ କେତେ ବର୍ଷ ତା'ର ଜୀବନ, କାହିଁକି ଏସବୁ ବିଷୟରେ ଆପଣ ଜାଣିଛନ୍ତି? ପ୍ରକୃତରେ ସେଇ ଯେଉଁ କଥା ମୁଁ କହୁଥିଲି, ଏଇ ଗାଁ ଲୋକ ଏଇଠି ଯେତିକି ସବୁ ଅଛନ୍ତି ସମସ୍ତେ ପ୍ରାୟ ଅଜ୍ଞ। ଏଇଠି ମତ୍ସ୍ୟଜୀବୀକୁ ସଚେତନ କରିବାର ଅଛି, ଏମାନଙ୍କ ଭିତରେ ଯେଉଁ ଗୁଣ ରହିଛି, ଏ ଯେଉଁ କଙ୍କଡ଼ାର ଯେଉଁ ଆବଶ୍ୟକତା ରହିଛି, ଇଏ କଙ୍କଡ଼ାକୁ ବଞ୍ଚେଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେ କଥା ସବୁ ଏମାନଙ୍କୁ ଜଣାଇଲେ ଏମାନେ ନିଶ୍ଚୟ ଏମାନେ ଆଉ ମାରିବେ ନାହିଁ। ୟାକୁ ସଚେତନ ହେଲେ ଏଇ ଯେଉଁ ଏଇ କଙ୍କଡ଼ାକୁ ସୁରକ୍ଷା ଦେବା ସହିତ ବଞ୍ଚେଇବେ ବୋଲି ମୋର ଆଶା ରଖୁଛି। ଏବଂ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁହାରି ରଖିବେ, ଏଇ ଯେଉଁ ସମୁଦ୍ର କୂଳରେ ବାଲେଶ୍ୱର, ବିଶେଷ କରି ଯେଉଁ ବାଲେଶ୍ୱରରୁ ଧାମରା ପର୍ଯ୍ୟନ୍ତ ବା ସୁବର୍ଣ୍ଣରେଖା ପାଖରୁ ଧାମରା ପର୍ଯ୍ୟନ୍ତ ମୁହାଣମାନଙ୍କରେ ଯେଉଁ ନୀଳରକ୍ତ କଙ୍କଡ଼ା ବା ଲକ୍ଷ୍ମଣପାତିଆ କିଏ ବା ରାମଲକ୍ଷ୍ମଣ କହୁଛନ୍ତି, ସେଇ ଯେଉଁ ଜୀବଟିକୁ ତା'ର କୁ ବଞ୍ଚିବା ପାଇଁ ଆପଣମାନେ ବି ଆଗେଇ ଆସନ୍ତୁ ଏବଂ ସଚେତନ କରାନ୍ତୁ। ଆପଣଙ୍କ ଜାଣିବାରେ ଯଦି କୌଣସି ବନ୍ଧୁ କିମ୍ବା କୌଣସି ଲୋକ ଏମିତି କାମ କରୁଛନ୍ତି, ଅଜାଣତରେ ସେମାନେ ଅଜ୍ଞତାରେ ସେମାନେ ତାକୁ ମାରିଦେଉଛନ୍ତି, ତା'ଠାରୁ ଦୂରେଇ ରଖିବା ପାଇଁ ଆପଣମାନେ ପରାମର୍ଶ ଦିଅନ୍ତୁ। ଏବଂ ଯେତେବେଳେ ବି ଆପଣ ଦେଖିବେ ସେମାନଙ୍କୁ ଛାଡ଼ିବା ପାଇଁ, ମାନେ ସମୁଦ୍ର ଭିତରେ ଛାଡ଼ି ପାଣିରେ ଛାଡ଼ି ଦିଅନ୍ତୁ, ସେମାନେ ବଞ୍ଚିଯିବେ।